ସୋନପୁରରେ ବଜ୍ରକାପ୍ତା ଚୋରାଚାଲାଣ ଡିଏଲ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ଗୋଟିଏ ବଜ୍ରକାପ୍ତା ଏବଂ କାତି ଜବତ କରିଛନ୍ତି। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଛି। ସୋନପୁରର ରାଜକୋଠି ଅଞ୍ଚଳରେ ଚଢ଼ାଉ କରି ଅଧିକାରୀମାନେ ବିରଳ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ଉଲୁଣ୍ଡା ଅଞ୍ଚଳର ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ। ଉଦ୍ଧାର ପାଙ୍ଗୋଲିନ୍ଙ୍କ ଉପରୁ ଓଜନ 5 କେଜିରୁ ଅଧିକ ହେବ ବୋଲି ଯାହା ଜଣାପଡ଼ିଛି। ଏହାକୁ ପରୀକ୍ଷା ନିରୀକ୍ଷା ପାଇଁ ସୋନପୁର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଚେନା। ସନ୍ତୋଷ, ସୋନପୁରରେ ବଜ୍ରକାପ୍ତା ଚୋରାଚାଲାଣର ଡିଲ୍ ଏକ ବିଶ୍ୱସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଟିମ୍ ଏକ ପ୍ରକାର ଚଢ଼ାଉ କରିଛନ୍ତି ଏବଂ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଏଇନେ ଅଧିକ ଅପଡେଟ୍ ଦେଖନ୍ତୁ। ରାଜକୋଠି ମହାନଦୀ ବ୍ରିଜ ସୋନପୁର ଅଣ୍ଡର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଯୋଉ ଡିଲ୍ ହଉଥିବା ବେଳେ ଖବର ଏବଂ ଏସ୍ଟିଏଫ୍ ଖବର ପାଇଥିଲା। ତା ସହିତ ଏକଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଯୋଉଭଳି ଭାବରେ ୟା ପୂର୍ବରୁ ଲଗାତାର ଭାବରେ ତାକୁ ତା ଉପରେ ଫଲୋଅପ୍ ମଧ୍ୟ ରଖିବାକୁ ପଡୁଥିଲା ଯେ କିଭଳି ଭାବରେ କୋଉଦିନ ତାଙ୍କୁ ଛାପା ମରାଯିବ ଏବଂ ବିଶେଷ ଭାବରେ ଯୋଉ ୱାଇଲ୍ଡ ଲାଇଫ୍ କ୍ରିମିନାଲ ମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଧରା ପକାଯିବ ଏବଂ ବର୍ତ୍ତମାନ ଯୋଉ ବଜ୍ରକାପ୍ତା ଏବଂ 5 କେଜି 65 ଗ୍ରାମର ଯୋଉ ବଜ୍ରକାପ୍ତା ଖୋଳପା ମଧ୍ୟ ଜବତ ହେଇଛି। କିନ୍ତୁ ଯୋଉ ଲୋକଙ୍କୁ ବର୍ତ୍ତମାନ ସମୟରେ ଯୋଉ ୱାଇଲ୍ଡ ଲାଇଫ୍ କ୍ରିମିନାଲ ମାନଙ୍କୁ ବର୍ତ୍ତମାନ ଧରା ପଡିଛି ତାପରେ ସେମାନଙ୍କୁ ମଧ୍ୟ ଏସ୍ଡିଜିଏମ୍ କୋର୍ଟକୁ ମଧ୍ୟ ପଠାଯାଇଛି। କିନ୍ତୁ ବିଶେଷ ଭାବରେ ସୂଚନା ୟା ପୂର୍ବରୁ ମଧ୍ୟ ମିଳିଥିଲା। ତା ସହିତ କୋଉଠି ନା କୋଉଠି ଏସ୍ଡିଏଫ୍ ର ସ୍କାନରରେ ମଧ୍ୟ ସେ ବେପାରୀ ମାନେ ଥିଲେ ଯୋଉମାନେ ଏଭଳି କାର୍ଯ୍ୟକଳାପ ଚଲେଇଥିଲେ। କେବଳ ଏଇ ଜବତଟା ପ୍ରଥମ ଘଟଣା କି ୟା ପୂର୍ବରୁ ସେମାନେ ଆଉ କିଛି ତାଙ୍କର କାର୍ଯ୍ୟକଳାପ ଜାରି ରଖିଥିଲେ ନା ଆଗକୁ କିଭଳି ଭାବରେ ସେ ତାଙ୍କର ପ୍ଲାନିଂ ଥିଲା କି କୌଣସି ଗୋଟେ ବଡ ପ୍ଲାନିଂ କରିବା ପୂର୍ବରୁ ତାଙ୍କ ପ୍ଲାନିଂ କୁ ଭଣ୍ଡୁର କରାଯାଇଛି। କେବଳ ବଜ୍ରକାପ୍ତା ତା ସହିତ ବଜ୍ରକାପ୍ତା ଖୋଳପା ନୁହଁ, ଅନେକ ଆହୁରି ଅନେକ କଥା ମଧ୍ୟ ତାଙ୍କଠୁ ଅନେକ ଜିନିଷ ମଧ୍ୟ ଜବତ ହେଇଛି, ସେଗୁଡାକୁ ମଧ୍ୟ ତାଙ୍କଠୁ ଜବତ କରାଯାଇଛି ଏବଂ ବିଶେଷ ଭାବରେ ତାଙ୍କୁ ପଚରାଉଚରା ମଧ୍ୟ ୟା ପରେ ମଧ୍ୟ କରାଯାଇଥିଲା ଯେ କିଭଳି ଭାବରେ ସେମାନେ ଏହାର କାର୍ଯ୍ୟକଳାପ ଚଲେଇଥିଲେ ଏବଂ ସେମାନେ କୋଉଠି ଡିଲ୍ କରୁଥିଲେ, କୋଉମାନଙ୍କ ସହିତ ଡିଲ୍ କରୁଥିଲେ ତା ଉପରେ ମଧ୍ୟ ବର୍ତ୍ତମାନ ଖୋଳତାଳ ଚଲାଇଛି। ଖୁବ୍ ଶୀଘ୍ର ମଧ୍ୟ ସେ କଥା ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ବଜ୍ରକାପ୍ତା ଚୋରାଚାଲାଣକୁ ନେଇ କିଛି ଦିନ ଧରି ବେଶ ଭାବରେ ରାଜ୍ୟରେ ମଧ୍ୟ ବଜ୍ରକାପ୍ତା ଚୋରାଚାଲାଣ ଘଟଣା ଥମି ଯାଇଥିଲା। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଧୀରେ ଧୀରେ ବଢୁଛି। ଏବେ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଏସ୍ଡିଏଫ୍ କୁ ମଧ୍ୟ ସଫଳତା ମିଳୁଛି ନିକଟରେ ବନ୍ଧୁକ ବେପାର। ତା ସହିତ ଏବେ ବଜ୍ରକାପ୍ତା ଚୋରାଚାଲାଣ ନିଶା ଭାବେ ଏସ୍ଡିଏଫ୍ ର ଟିମ୍ ପୁରା ଆକ୍ଟିଭ ହେଇଯାଇଛି ଏବଂ ବିଶେଷ ଭାବରେ ଏଇ ଯୋଉ ବେଆଇନ କାର୍ଯ୍ୟକଳାପ ଗୁଡିକୁ କିଭଳି ଭାବରେ ନଜର ରଖାଯିବ ତା ଉପରେ ମଧ୍ୟ ଏସ୍ଡିଏଫ୍ ବର୍ତ୍ତମାନ ନଜର ରଖିଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଗଜପତିରେ ଜଙ୍ଗଲ ବିଭାଗ ଦ୍ୱାରା ବିପୁଳ ପରିମାଣର ବହୁମୂଲ୍ୟ ବିରଳ ରକ୍ତ ଚନ୍ଦନ କାଠ ଜବତ ହୋଇଛି। ଜଙ୍ଗଲ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ ପରେ ଜବତ ହୋଇଛି 6 କ୍ୱିଣ୍ଟାଲ 60 କିଲୋଗ୍ରାମ ରକ୍ତ ଚନ୍ଦନ କାଠ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା। ଗାରାବନ୍ଧ ଥାନା ଅନ୍ତର୍ଗତ ଭୀମପୁର ନିକଟ ଏକ ପରିତ୍ୟକ୍ତ ଘରୁ ଏହି କାଠକୁ ଜବତ କରାଯାଇଛି। ଏହି ଘଟଣାରେ କାହାରିକୁ ଗିରଫ କରାଯାଇନି। ଦୀର୍ଘଦିନ ହେଲା ଏଠାରେ କାରବାର ଚାଲିଥିବା ବନ ବିଭାଗ ସ୍ୱୀକାର କରିବା ସହ ଏହାର ଚେର ବିଦେଶ ଯାଏଁ ଲମ୍ବିଥିବା କହିଛି। ଦେଖନ୍ତୁ, ରକ୍ତଚନ୍ଦନ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ବୃକ୍ଷ, ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଦକ୍ଷିଣାଞ୍ଚଳରେ କିଛି କିଛି ଅଞ୍ଚଳରେ ଦେଖାଯାଏ। ପ୍ରାୟ ଗୋଟିଏ ମାସ ତଳେ ଆମେ ଖବର ପାଇଥିଲୁ ଯେ ବିପୁଳ ପରିମାଣର ରକ୍ତଚନ୍ଦନ ଚୋରା କାଠର କାରବାର ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହେବାକୁ ଯାଉଛି। ଏହାପରେ ଆମର ବନଖଣ୍ଡର 3 ଜଣ ଏସ୍ସିଏଫ୍ଙ୍କ ନେତୃତ୍ୱରେ ଏବଂ ଆମର ମହେନ୍ଦ୍ର ରେଞ୍ଜର ରେଞ୍ଜ ଅଫିସର କାବିନା ପରୀକ୍ଷା ଏବଂ ତାଙ୍କର ସମସ୍ତ ଷ୍ଟାଫ୍ଙ୍କୁ ନେଇ ଟିମ୍ ଗଠନ କରାଯାଇଥିଲା। ସେ ଗତକାଲି ସନ୍ଧ୍ୟାରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଭୀମପୁର ବୋଲିକି ଗୋଟିଏ ଗାଁ, ଯେଉଁଠି ଆମର ଗାରାବନ୍ଧ ଥାନା ଏବଂ ଗାରାବନ୍ଧ ପରେ ସେକ୍ସନର ଅନ୍ତର୍ଗତ, ସେଠି ଗୋଟେ ପରିତ୍ୟକ୍ତ ଘରେ ମାଫିଆମାନେ କାଠ ଚୋରା ଜବତ ରଖିଥିବାର ଗଚ୍ଛିତ କରିକି ରଖିଥିବାର ଖବର ପାଇଥିଲେ। ନିର୍ଦ୍ଦିଷ୍ଟ ରୂପେ ସ୍ଥାନଟି ନିରୂପିତ ହେବା ପରେ ଗତକାଲି ସେ ଏରିଆକୁ କଡ଼ନ କରାଯାଇଥିଲା। ଗଜପତି ପୋଲିସ, ଜିଲ୍ଲା ପୋଲିସ ତଥା ପାଲାଖେମୁଣ୍ଡି ବନଖଣ୍ଡର ମିଳିତ ଉଦ୍ୟମରେ ଆଜି ସକାଳୁ ରେଡ୍ କରାଯାଇ ପ୍ରାୟ 660 କିଲୋ ଓଜନର ରକ୍ତଚନ୍ଦନ କାଠ ଜବତ କରାଯାଇଛି ଏବଂ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ତ ନିଶ୍ଚିତ ରୂପେ ହେବ। ତଦନ୍ତ ଜାରି ରହିଛି ଏବଂ ଏଥିରେ ଯେଉଁ ମୁଖ୍ୟ କାର୍ପଟଦାର ବା କିଙ୍ଗପିନ୍ ଯେଉଁମାନେ, ସେମାନଙ୍କ ବିଷୟରେ ଆମେ କିଛି ତଥ୍ୟ ହାସଲ କରିଛୁ।
ବହୁତ ଶୀଘ୍ର ସେମାନଙ୍କୁ ଆମେ ଆଇନର ପରିଧି ମଧ୍ୟକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଯେ ମୁଖ୍ୟ ଆସାମୀ ଯାହା ଉପରେ ଆମର ସନ୍ଦେହ ଅଛି ସେ ବିଷୟରେ ଅଧିକ ତଥ୍ୟ, କାହିଁକି ଯେହେତୁ ଆନ୍ତଃରାଜ୍ୟ ମାଫିଆ ଏଥିରେ ସମ୍ପୃକ୍ତ ଥିବାର ଜଣାପଡ଼ୁଛି, ତ ବର୍ତ୍ତମାନ ପରିସ୍ଥିତିରେ ଯଦି ସେଭଳିଆ ପ୍ରିମାଚ୍ୟୁର ଯଦି କାହାକୁ ଆମେ ଆରେଷ୍ଟ କରିବୁ ତାହେଲେ ଅନ୍ୟମାନେ ଅଣ୍ଡରଗ୍ରାଉଣ୍ଡ ହୋଇଯିବାର ସମ୍ଭାବନା ଅଛି। ଅଧିକ ତଦନ୍ତ ପରେ ସେମାନଙ୍କୁ ଆଇନ ଅନୁସାରେ ଗିରଫ କରାଯିବ।